ବଡ଼ ପେଟ ଥିବା ବ୍ୟକ୍ତିଙ୍କଠାରେ କ୍ୟାନ୍ସର ଆଶଙ୍କା ପତଳା ଲୋକଙ୍କ ତୁଳନାରେ 50% ଅଧିକ। କାଲୋରେକ୍ଟାଲ କ୍ୟାନ୍ସରକୁ ପେଟ ଓ ଅନ୍ତର କ୍ୟାନ୍ସର ମଧ୍ୟ କୁହାଯାଏ। କାଲୋରେକ୍ଟାଲ କ୍ୟାନ୍ସର ବଡ଼ ପେଟର ଅଂଶ କୋଲାନ୍ ଓ ରେକ୍ଟମରେ ଜନ୍ମିଥାଏ। ଗବେଷଣା ମୁତାବକ ଆମେରିକାର ଫିଲାଡେଲଫିଆର ଥମସ୍ ଜେଫରସନ୍ ୟୁନିଭର୍ସିଟିର ପ୍ରଫେସର ସ୍ମାର୍ଟ ବାଲ୍ଟମନଙ୍କ ମୁତାବକ ମୋଟା ବ୍ୟକ୍ତିଙ୍କଠାରେ କୋଲୋରେକ୍ଟାଲ କ୍ୟାନ୍ସରର ଚିକିତ୍ସା ହରମୋନ ରିପ୍ଲେସମେଣ୍ଟ ଥେରାପି ମାଧ୍ୟମରେ କରାଯାଇପାରିବ। ପ୍ରଫେସର ବାଲ୍ଟମନ କହିଛନ୍ତି ଯେ ମୋଟାପଣର ଶିକାର ହୋଇଥିବା ରୋଗୀଙ୍କଠାରେ ଯେଉଁ ହରମୋନ ଅଭାବ ପରିଲକ୍ଷିତ ହୋଇଥାଏ ତାହାକୁ ଲାଇନୋକ୍ଲୋଟାଇଡ୍ ପୂରଣ କରେ। ରିସର୍ଚ୍ଚ ମୁତାବକ ମୋଟାପଣ ଯୋଗୁଁ ଶରୀରରେ ଗ୍ୟାନିଲିନ ହରମୋନ କମିଯାଏ। ଏହି ହରମୋନକୁ ଅନ୍ତର ଏପିଥେଲିୟମ କୋଶିକା ତିଆରି କରିଥାଏ। ଲାଇନୋକ୍ଲୋଟାଇଡ୍ ମୋଟା ଲୋକଙ୍କ ଟ୍ୟୁମରକୁ ସୁସ୍ଥ କରୁଥିବା ହରମୋନକୁ ସକ୍ରିୟ କରି କ୍ୟାନ୍ସରର ଚିକିତ୍ସା କରିଥାଏ। ଜେନେଟିକ୍ ରିପ୍ଲେସମେଣ୍ଟ ଟ୍ୟୁମରକୁ ଭଲ କରୁଥିବା ହରମୋନ ସକ୍ରିୟ ହୋଇଥାଏ। ଏହି ରିସର୍ଚ୍ଚ ବିଷୟରେ କ୍ୟାନ୍ସର ରିସର୍ଚ୍ଚ ପତ୍ରିକାରେ ପ୍ରକାଶ ପାଇଥିଲା। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।